ଗୋଟେ ଛୋଟ ଗାଁରେ ଗୋଟେ ଛୋଟ ପିଲା ରହୁଥିଲା। ତା ନାଁ ଥିଲା ରାମୁ। ସେ ବହୁତ ଗରିବ ଥିଲା, କିନ୍ତୁ ବହୁତ ଭଲ ଏବଂ ସତ୍ୟବାଦୀ ପିଲା ଥିଲା। ତା ବାପା ଗୋଟେ ବଡ଼ କୃଷକ ଥିଲେ ଆଉ ମା' ଘର କାମ କରୁଥିଲେ। ରାମୁ ସବୁଦିନ ସକାଳୁ ଉଠି ପାଠ ପଢ଼ୁଥିଲା, ସନ୍ଧ୍ୟାରେ ବାପାଙ୍କୁ ବିଲ କାମରେ ସାହାଯ୍ୟ କରୁଥିଲା। ଗାଁର ଲୋକେ ତାକୁ ବହୁତ ପସନ୍ଦ କରୁଥିଲେ, କାରଣ ସେ କେବେ ମିଛ କଥା କହୁନଥିଲା। ଦିନେ ତାଙ୍କ ଗାଁରେ ଗୋଟେ ବଡ଼ ମେଳା ଲାଗିଲା। ସମସ୍ତେ ଖୁସି ହେଇ ମେଳାକୁ ଯାଉଥିଲେ। ରାମୁ ମଧ୍ୟ ମେଳାକୁ ଯିବା ପାଇଁ ଚାହୁଁଥିଲା, କିନ୍ତୁ ତାଙ୍କ ପାଖରେ ଟଙ୍କା ନଥିଲା। ତା ମା କହିଲେ, ବାପା, ଆମେ ଗରିବ ହେଲେ ମଧ୍ୟ ଆମେ ସତ୍ୟବାନ। ଯେତେ ଅଛି ସେତିକିରେ ଖୁସିରେ ରହ। ରାମୁ ଦୁଃଖିତ ହେଲା, କିନ୍ତୁ ସେ ତାଙ୍କ ମା କଥାକୁ ମାନିଲା। ସେଦିନ ସେ ଜଙ୍ଗଲ ଧାରେ ଯାଉଥିଲା ବେଳେ ତାକୁ ଗୋଟେ ବ୍ୟାଗ୍ ମିଳିଲା। ଆଉ ସେ ବ୍ୟାଗ୍ ଖୋଲିକି ଦେଖିଲା, ସେ ଭିତରେ ବହୁତ ଟଙ୍କା ଆଉ ସୁନା ଥିଲା। ସେ ଭାବିଲା, ଯଦି ମୁଁ ଏ ବ୍ୟାଗ୍ ରଖିଦେବି ତାହେଲେ ତ ମୁଁ ସବୁକିଛି କିଣିପାରିବି। କିନ୍ତୁ ସାଙ୍ଗେ ସାଙ୍ଗେ ତାକୁ ତା ମା କଥା ମନେ ପଡ଼ିଗଲା, ସତ୍ୟ ସବୁଠାରୁ ବଡ଼ ଧନ। ସେ ଥଳିକୁ ନେଇ ଗାଁ ମୁଖିଆ ପାଖକୁ ଗଲା ଆଉ କହିଲା, ମୁଁ ଏ ରାସ୍ତାରେ ଯାଉଥିଲା ବେଳେ ମୋତେ ଏ ବ୍ୟାଗ୍ଟି ମିଳିଛି, ଏଇଟା କାହାର ତାକୁ ଦେଇଦେବେ। ମୁଖିଆ ତାକୁ ତା ସତ୍ୟବାଦିତା ଦେଖି ଖୁସି ହେଇଗଲେ। କିଛି ସମୟ ପରେ ଜଣେ ଧନୀ ବ୍ୟକ୍ତି ଆସି କହିଲେ, ସେ ଥଳିଟି ମୋର। ମୁଖିଆ ତାଙ୍କର ସେ ଥଳି ଖୋଲି ଦେଖିଲେ, ହଁ, ଏହା ମୋ ଥଳି। ସେ ବହୁତ ଖୁସି ହେଇଗଲେ ଏବଂ ରାମୁକୁ ପୁରସ୍କାର ଦେବାକୁ ଚାହିଁଲେ। ରାମୁ କହିଲା, ମୋତେ କିଛି ଦରକାର ନାହିଁ, ମାତ୍ର ମୁଁ ମୋ କର୍ତ୍ତବ୍ୟ କରିଛି। ଧନୀ ବ୍ୟକ୍ତି ତାଙ୍କର ନୀତି ଓ ସତ୍ୟବାଦିତା ଦେଖି ତାକୁ ପଢ଼ାଇବାର ସମସ୍ତ ଖର୍ଚ୍ଚ ଉଠାଇବା ପାଇଁ ନିଷ୍ପତ୍ତି ନେଲେ। କିଛି ବର୍ଷ ପରେ ରାମୁ ବଡ଼ ହେଲା ଏବଂ ବଡ଼ ହେଇକି ଗୋଟେ ବଡ଼ ଅଫିସର ହେଲା, ଆଉ ସେ ସମସ୍ତଙ୍କୁ ସାହାଯ୍ୟ କଲା। ଏଠୁ ଆମେ ଶିକ୍ଷା ପାଇଲେ, ସତ୍ୟ ଓ ସଦାଚାର ସବୁବେଳେ ଜିତେ। ଲୋଭ କରିବା ଠାରୁ ସତ୍ୟବାନ ହେବା ବହୁତ ମୂଲ୍ୟବାନ।